ଦହି ବାଇଗଣ ତ ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗିଥାଏ। ଘରେ ସମସ୍ତେ ଦହି ବାଇଗଣ ବନାନ୍ତି ମଧ୍ୟ, କିନ୍ତୁ ସମସ୍ତଙ୍କର ବନାଇବା ତରିକା ଟିକେ ଅଲଗା ହୋଇଥାଏ। ଆଉ ମୁଁ କେମିତି ବନାଏ, ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ, ଏବେ ଡେରି ନ କରି ଷ୍ଟାର୍ଟ କରିବା ଏହି ଚଟପଟା ରେସିପିକୁ। ନମସ୍କାର, କୁକିଂ ୱିଥ୍ ଏସ୍ ଏସ୍ ଦିବ୍ୟାଂଶୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦହି ବାଇଗଣ ବନେଇବା ପାଇଁକା ମୁଁ ବି ଏଠି ଚାରିଟା ଫ୍ରେଶ୍ ବାଇଗଣ ନେଇଯାଇଛି। ବାଇଗଣ ହେଉଛି ଆମର ମେନ୍ ଇନଗ୍ରିଡିଏଣ୍ଟ। ମୁଁ ଏଠି ଏମିତି ବାଇଗଣକୁ ଏମିତି ମଝିରୁ କଟ୍ କରି ନେଉଛି। ବାଇଗଣକୁ ମୁଁ ଏଠି ଏମିତି ମଝିରୁ କାଟି ନେଇଛି। ଏମିତି ଡେମ୍ଫ ରଖିକିରି ବାଇଗଣକୁ କାଟି ନେବେ। ଯେମିତି ଭୋଜି ମାନଙ୍କରେ ବି ଡେମ୍ଫ ରଖିକିରି ବନାନ୍ତି, ମୁଁ ଏଠି ଏମିତି ଡେମ୍ଫ ରଖିକିରି ବାଇଗଣକୁ କାଟି ନେଉଛି। ଗୋଟିଏ ବାଇଗଣକୁ ମୁଁ ଏଠି ଚାରିଟା ପିସେସ୍ କରି ବଡ଼ ବଡ଼ ପିସେସରେ କାଟି ନେଉଛି। ବାଇଗଣକୁ ଟିକେ ବଡ଼ ବଡ଼ ପିସେସରେ କାଟିବେ, ଯାହାକି ଦହି ସହ ମିକ୍ସ ହେବ ନାହିଁ। ଏମିତି ସେମ୍ ପ୍ରୋସେସରେ ସବୁ ଗୁଡ଼ାକ କାଟି ନେବା। ଏମିତି ସେମ୍ ପ୍ରୋସେସରେ ମୁଁ ଏଠି ସବୁ ଗୁଡ଼ାକ ବାଇଗଣକୁ କାଟି ନେଇଛି। ମୁଁ ଏଠି ଗୋଟେ ମିକ୍ସିଂ ବାଉଲକୁ ଦେଇଦେଇଛି। ହାଫ୍ ଚାମଚ ଦେଇଦେଇଛି ଲୁଣ, ହାଫ୍ ଚାମଚ ହଳଦୀ ପାଉଡର, ହାଫ୍ ଚାମଚ ରେଡ୍ ଚିଲି ପାଉଡର। ଗୋଟେ ଲୁଣ, ହଳଦୀ, ରେଡ୍ ଚିଲି ପାଉଡର ଏମିତି ସବୁ ଦେଇ ବାଇଗଣ ସହ ମୁଁ ଏଠି ମିକ୍ସ କରି ନେଉଛି। ମୁଁ ଏଠି ବାଇଗଣ ସହ ଭଲସେ ମିକ୍ସ କରି ନେଇଛି। ମୁଁ ଏଠି 5 ମିନିଟ୍ ପାଇଁ କଭର କରି ନେଇଛି। ଚାଲନ୍ତୁ, ଆମେ ଏବେ ନେକ୍ସଟ ପ୍ରୋସେସ ଦେଖିବା। ନେକ୍ସଟ ପ୍ରୋସେସ ପାଇଁ ମୁଁ ଏଠି ଗୋଟେ ବାଉଲ ନେଇଯାଇଛି, ମିକ୍ସିଂ ବାଉଲ ନେଇଯାଇଛି। ମୁଁ ଏଠି 400 ଗ୍ରାମର ପ୍ୟାକେଟ ଦହି ନେଇଯାଇଛି। ପ୍ୟାକେଟ ଦହି ଜାଗାରେ ଆପଣମାନେ ଘର ଦହି ଦେଇପାରିବେ, ଫ୍ରେଶ ଦହି ଦେଇପାରିବେ। ବିଲକୁଲ ଖଟା ଦହି ଦେବେନି, ଯାହାକି ଭଲ ଲାଗିବନି। ମୁଁ ଏଠି 2ରୁ 3 ଚାମଚର ପାଣି ଦେଇ ଦେଇଛି। ଏମିତି 2ରୁ 3 ଚାମଚର ପାଣି ଦେଇ ମୁଁ ଏଠି ଦହି ସହ ଭଲସେ ମିକ୍ସ କରି ନେଉଛି। ଦହି ମୋର ଏଠି ଏମିତି ମିଡ଼ିୟମ ଅଛି, ବେଶୀ ପତଲା ବା ବେଶୀ ମୋଟା କରିବେ ନାହିଁ। ଏଠି ସ୍ୱାଦ ଅନୁଯାୟୀ ଲୁଣ ଦେଇ ଦେଇଛି। ହାଫ୍ ଚାମଚ ଦେଇ ଦେଇଛି କଳା ଲୁଣ, ଯାହାକି ଚଟପଟା ପାଇଁ। ଗୋଟେ ଗୋଟେ ଚାମଚ ଦେଇ ଦେଇଛି ଚାଟ୍ ମସଲା। 2 ଚାମଚ ଦେଇ ଦେଇଛି, ଟିକେ ଖଟା ମିଠା ଲାଗିବା ପାଇଁକା ମୁଁ ଏଠି ଦେଇ ଦେଇଛି ଚିନି। ଏଠି ଗୋଟେ ଗ୍ରେଟରରେ ଦେଇ ଦେଇଛି ଆମ୍ବ କଷିଆ ଅଦା। ଆମ୍ବ କଷିଆ ଅଦା ଜାଗାରେ ଆପଣମାନେ ନର୍ମାଲ ଅଦା ବି ଦେଇପାରିବେ। ମୁଁ ଏଠି ଗୋଟେ ଗ୍ରେଟରରେ ଆମ୍ବ କଷିଆ ଅଦାକୁ ଏଠି ଏମିତି ଗ୍ରେଟ୍ କରି ନେଇଛି। ଆପଣମାନେ ଛେଚିକି ବି ନେଇପାରିବେ। 3ରୁ 4ଟା କଞ୍ଚା ଲଙ୍କାକୁ ମୁଁ ଏଠି ଏମିତି ମଝିରୁ କଟ୍ କରି ନେଇଛି। ମୁଁ ଏବେ ଏଠି ଏମିତି ଦହି ସହ ମିକ୍ସ କରି ନେଉଛି। ମୁଁ ଏଠି ଦହି ସହ ମିକ୍ସ କରି ନେଇଛି। ଚାଲନ୍ତୁ, ଆମେ ଏବେ ଗୋଟେ କଡ଼େଇ ଗରମ କରି ନେବା। ମୁଁ ଏଠି ଗୋଟେ କଡ଼େଇ ଗରମ କରି ନେଇଛି। ମୁଁ ଏଠି ଦେଇ ଦେଇଛି ଫର୍ଚୁନ ଅଏଲ ଦେଇ ଦେଇଛି। ମୁଁ ଏଠି ତେଲ ଦେଇ ଦେଇଛି। ଏମିତି ତେଲ ମୋର ଏବେ ଏଠି ଗରମ ହେଇ ଆସିଲାଣି। ମୁଁ ଏବେ ଏଠି ରଖିଥିବା ବାଇଗଣକୁ ମୁଁ ଏବେ ଏଠି ଦେଇ ଦଉଛି। ରଖିଥିବା ସବୁ ବାଇଗଣକୁ ମୁଁ ଏବେ ଏଠି ଏମିତି ଦେଇ ଦେଇଛି। ଏମିତି ଟିକେ କଭର କରି ନେବା। ଗ୍ୟାସର ଫ୍ଲେମକୁ ହାଇରେ ରଖିକିରି ଫ୍ରାଏ କରି ନେବା, ଯାହାକି କଇଥା ହେବ ନାହିଁ। ମୋର ଏଠି ଗୋଟେ ସାଇଡ୍ ବାଇଗଣ ହେଇ ଆସିଲାଣି। ମୁଁ ଏବେ ଏଠି ପଲଟେଇ ନେଉଛି। ଏମିତି ବାଇଗଣକୁ ଭଲସେ ଫ୍ରାଏ କରିନେବେ, ଯାହାକି ବାଇଗଣ ଟିକେ ଗୋଟା ଗୋଟା ଥିବ, ଭିତରୁ ଭଲସେ ସିଝି ଯାଇଥିବ। ମୁଁ ଏଠି ବାଇଗଣକୁ ଭଲସେ ଫ୍ରାଏ କରି ନେଉଛି। ମୋର ଏଠି ବାଇଗଣ ହେଇଗଲାଣି। ମୁଁ ଏବେ ଏଠି କାଢି ନେଉଛି। ମୁଁ ଏବେ ଏଠି ବାଇଗଣକୁ କାଢି ନେଇଛି। ଏମିତି ସେମ୍ ପ୍ରୋସେସରେ ସବୁ ଗୁଡାକ ବାଇଗଣକୁ ମୁଁ ଏବେ ଏଠି ଫ୍ରାଏ କରି ନେଇଛି। ସେଇ ସେମ୍ କଡ଼େଇରେ ମୋର ଆଉ 2ରୁ 3 ଚାମଚର ତେଲ ଅଛି। ହାଫ୍ ଚାମଚ ଦେଇଦେଇଛି ସୋରିଷ, ହାଫ୍ ଚାମଚ ଦେଇଛି ଜିରା। ଜିରା ସୋରିଷ ଜାଗାରେ ଆପଣମାନେ ପଞ୍ଚୁ ଫୁଟଣ ଦେଇପାରିବେ। ତିନିଟା ଶୁଖିଲା ଲଙ୍କା ଦେଇଦେଇଛି। ଭୃସଙ୍ଗ ପତ୍ର 2ରୁ 3 ଇଞ୍ଚ ମୁଁ ଏଠି ଦେଇଦେଇଛି। 3 ପିଞ୍ଚ ଦେଇଦେଇଛି ହିଙ୍ଗୁ। ହିଙ୍ଗୁ ଅପସନାଲ ଅଛି, ଆପଣମାନେ ହିଙ୍ଗୁ ଥିଲେ ଦେଇପାରିବେ। ମୁଁ ଏଠି ଫ୍ରାଏ ହେଇ ରଖିଥିବା ବାଇଗଣକୁ ଦେଇଦେଇଛି। ଫ୍ରାଏ ହେଇ ରଖିଥିବା ବାଇଗଣକୁ ଏମିତି ଦେଇ ଏମିତି ଆରାମସେ ଆକୁ ପଲଟେଇ ନେବେ। ଏମିତି ଆରାମସେ ଭଲସେ ଆକୁ ପଲଟେଇ ନେବେ। ଆମେ ଏବେ ଆକୁ ଥଣ୍ଡା ହେବା ପାଇଁ ରଖିଦେବା। ଥଣ୍ଡା ହେବା ପରେ ଦହିରେ ଦେବା, ନହେଲେ ଗରମ ଦେଲେ ଦହି ଛିଡ଼ିଯିବ। ମୋର ଏବେ ଏଠି ଏ ବାଇଗଣ ପୁରା ଥଣ୍ଡା ହେଇଗଲାଣି। ମୁଁ ଏବେ ଏଠି ଦହିରେ ଦେଇ ଦଉଛି। ଗୋଟେ ହାଫ୍ ଚାମଚ ଦେଇ ଦେଇଛି ଜିରା ପାଉଡର। ଭଜା ଜିରା ପାଉଡର ମୁଁ ଏବେ ଏଠି ଦେଇ ଦେଇଛି। କାଟିକି ରଖିଥିବା ଧନିଆ ପତ୍ରକୁ ମୁଁ ଏବେ ଏଠି ଦେଇ ଦେଇଛି। କାଟିକି ରଖିଥିବା ଧନିଆ ପତ୍ର ମୁଁ ଏବେ ଏଠି ଦେଇ ଦେଇଛି। ମୋର ଏବେ ଏଠି ଏ ଭୋଜି ଷ୍ଟାଇଲର ଦହି ବାଇଗଣ ମୋର ଏବେ ଏଠି ବନିଗଲା। ମୋର ଏବେ ଏଠି ଏ ଦହି ବାଇଗଣ ବନିଗଲା। ମୋ ଭିଡ଼ିଓ କେମିତି ଲାଗିଲା, ଆପଣଙ୍କ ଅନୁଭୂତି ମୋ ସହ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ କରନ୍ତୁ। Thank you.